ନମସ୍କାର ବନ୍ଧୁଗଣ, ବ୍ୟକ୍ତି ଯଦି ସଫଳ ହେବାକୁ ଚାହିଁବ, ତାହେଲେ ତାକୁ ଆତ୍ମବିଶ୍ୱାସ ବଢ଼ାଇବାର ସମ୍ପୂର୍ଣ୍ଣ ନଲେଜ ରଖିବା ସହିତ ନିଜ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇ ସଫଳ ହୋଇପାରିବ। ଆଜି ଆମେ ଆତ୍ମବିଶ୍ୱାସର ଗୋଟିଏ ଶିକ୍ଷା ଲାଭ କରିବା, ସଫଳ ହେବାକୁ ଚେଷ୍ଟା କରିବା। ଆତ୍ମବିଶ୍ୱାସ ବଢ଼ାଇବାକୁ ଚାହୁଁଥିବା ବ୍ୟକ୍ତି ପ୍ରଥମେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ନିଜର ଲକ୍ଷ୍ୟକୁ ସ୍ଥିର କରି ଏବଂ ଏହାକୁ ନିଶ୍ଚିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ପଡ଼ିବ। ଯେତେବେଳେ ଆମେ ଆମର ଲକ୍ଷ୍ୟକୁ ପୂର୍ଣ୍ଣ କରିପାରିବା, ସେତେବେଳେ ଆମ ଆତ୍ମବିଶ୍ୱାସ ବହୁ ଗୁଣରେ ବଢ଼ିଯାଇଥାଏ। ଉଦାହରଣ ଦ୍ୱାରା ବୁଝିବାକୁ ଗଲେ, ଜଣେ ବ୍ୟକ୍ତି ସେ ଚିନ୍ତା କଲା ସେ ପାଠ ପଢ଼ି ବଡ଼ ହେଲେ ଜଣେ ଡକ୍ଟର ହେବ। ସେଥିପାଇଁ ତାକୁ ସେ ଡକ୍ଟର ହେବ ବୋଲି ସେ ପ୍ରଥମେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ସେଥିପାଇଁ ତାକୁ ଡକ୍ଟର ହେବା ପାଇଁ ଯାହା ନଲେଜ ଦରକାର, ସେହି କାମ ତାକୁ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଶିକ୍ଷା ଗ୍ରହଣ କରୁଥିବା ସମୟରେ ନିଜର ଲକ୍ଷ୍ୟକୁ ନ ଭୁଲି ତାକୁ ପ୍ରତିଶ୍ରୁତିବଦ୍ଧ ହେବାକୁ ପଡ଼ିବ ଯେ ମୁଁ ନିଶ୍ଚିତ ଡକ୍ଟର ହେବି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମର ଲକ୍ଷ୍ୟ ସେହି ଗୋଟିଏ ହେବା ଦରକାର, ଏହା ଯେ ମୁଁ ନିଶ୍ଚିତ ଡକ୍ଟର ହେବି। ଭବିଷ୍ୟତରେ ସେ ବ୍ୟକ୍ତି ଯେତେବେଳେ ଜଣେ ଡକ୍ଟର ହେବ, ତାର ଆତ୍ମବିଶ୍ୱାସ ବହୁ ଗୁଣରେ ବଢ଼ିଯିବ, ଯାହାଫଳରେ ସେ ପ୍ରତ୍ୟେକ ପରିସ୍ଥିତିରେ ସେଇଭଳି କାମ ପ୍ରତି ପଛଘୁଞ୍ଚା ଦେବ ନାହିଁ। ଯେତେବେଳେ ସେ ସଫଳ ହୋଇନଥିଲା, ସେତେବେଳେ ତାର ଆତ୍ମବିଶ୍ୱାସ ଯେତିକି ଥିଲା, ସଫଳ ହେବା ପରେ ତାର ଆତ୍ମବିଶ୍ୱାସ ବହୁ ଗୁଣରେ ବଢ଼ିଗଲା। ଅର୍ଥାତ୍ ଡକ୍ଟର ହେବା ପାଇଁ ତାର ଆତ୍ମବିଶ୍ୱାସ ଯେତିକି ଥିଲା, ଡକ୍ଟର ହେବା ପରେ ତାର ଆତ୍ମବିଶ୍ୱାସ ବହୁ ଗୁଣରେ ବଢ଼ିଗଲା। ସେ ଜାଣିପାରିଲା, ମୁଁ ସେ କାର୍ଯ୍ୟକୁ ଠିକ୍ ଭାବରେ ଚେଷ୍ଟା କରିଥିଲି ବୋଲି ମୁଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲି। ତାର ଆତ୍ମବିଶ୍ୱାସ ସେ କାର୍ଯ୍ୟ ପ୍ରତି ଦୃଢ଼ ହୋଇଗଲା। ତେଣୁ ଦର୍ଶକ ବନ୍ଧୁ, ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ନିଜ ଉପରେ ବିଶ୍ୱାସ ଓ ନିଜର ଲକ୍ଷ୍ୟକୁ ସ୍ଥିର କରି ଏବଂ ଏହାକୁ ନିଶ୍ଚିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇପାରିଲେ, ଯେତେବେଳେ ଆମେ ଆମର ନିର୍ଦ୍ଧାରିତ ଲକ୍ଷ୍ୟକୁ ପୂର୍ଣ୍ଣ କରିପାରିବା, ସେତେବେଳେ ଆମର ଆତ୍ମବିଶ୍ୱାସ ବହୁ ଗୁଣରେ ବଢ଼ିଯିବ।